अल्प बाट रहा टाइम जीव कि नहीं जाए चल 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 गोटे बढ़िया जाए गाधे अल्प बाट रहा टाइम जीव कि नहीं जाए चल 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 फाइनली पहुंच गला गाड़ी आउ थे प्रॉपर से पेट्रोल नहीं आउ गोटे टाइम से नाम सकाल सकाल ट्रेन बजे पेट्रोल मार्केट कल छड़ बातली बेसी पाचला गोटा दिखाँ ना गमी थी यूज करदे तू चा खाली पी कौन सहित मत से गमिला भाया खाया इच्छा होना मत टिके टाणा टाणा लागिले खाया भल लागे दांत नसला भाया खाइबो गमे गले तो दियासिली गोटे आसीबो नकुल दाना आसीबो धूप तो अच्छी ना नथिया चलो धूप आछे अच्छा बड़े बड़े चिड्डो होती चाय गोटे आछे भल मीठा था फास्ट फास्ट अबाकिया लगे ସେଇ ଗମି ଯାଇଛି ଆଉ ସେଇ ଆଉ ମୁଁ ଭାବେ ଝିଅ ପାଖ ଗଲ ନା କଣ मसूर डाली बहुत दिन पर मसूर डाली हम नहीं ମୋର ଡାଲି ଗୁଡ଼ା ଘରେ ଫେଭରାଇଟ୍ हम भाई बढ़िया भाई रे ଭାଇଙ୍କର ଖାଲି ହରଡ଼ ଡାଲିଟା ପ୍ରିୟ ମୋର ଡାଲି ଗୁଡ଼ା କହିଲି से ठीक हो से कोपर उठ जो इंडक्शन रे प्रेशर कुकर भी बसी हवा ना ମୁଁ ତ ବସେଇ ନେଇ ପର୍ଯ୍ୟନ୍ତ ମୁଁ ଜାଣି ତାର ଅଛି ଯେ ଚାଟା ବସେଇ ଦେଇ ଚାଟା ଫୁଟିଲା ସାଙ୍ଗେ ସାଙ୍ଗେ ଏପଟୁ ଗ୍ୟାସ୍ ଉଠେଇ ଦେଇକି ସିମ୍ କରିଦିଏ ଆଉ ସେଥିରେ କଣ ଜଳୁଥିବ ହଉଥିବ ଫେରେ କମି ଯାଉଥିବ ହଉ आज गोटे बढ़िया जाए गाधे बहुत दिन हेल्ला जावाई इच्छा जाए बाबू प्रकार गाधे एक्साइटेड अच्छे अगला प्रकार एक्साइटेड सीधा चल हाड़ी चल गाँव को चल ओडिशा माटीर गर्व जी दशाश्विनी घाटर गाधेवा आसीगला आम जगन्नाथ प्रभु मंदिर ओहो भगवान भगवान कि खुशी खाली तो मन कन कन ମୁଁ ଖାଲି ଏଇଠି ବସିବି ଓହୋ ପହଁରି ପାରିବ
ଦଶାଶ୍ୱିନୀ ଘାଟ। ଜୟ ମା ବିରଜା। ଆମେ ଏଇ ସାଙ୍ଗେ ବୈତରଣୀ ଘାଟ ଯେଉଁଟାକି ପବିତ୍ର ଘାଟ ତାକୁ ବି ଆସ। ଇଏ ହେଉଛି ଆମର ପବିତ୍ର ପାଣି ଯେଉଁଥିରେକି ପିଣ୍ଡ ଦାନ କରାଯାଏ। ପିଣ୍ଡ ଦାନରେ ମହାପୁଣ୍ୟ ଯେଉଁଟା କୁହାଯାଏ ଏଇ ଜାଗାଟା। ଆଉ ଏଠି ଯେଉଁ ଶାନ୍ତି କେଉଁଠି ନାହିଁ। ପଛପଟେ ଆମର ଜଗନ୍ନାଥଙ୍କ ମୂର୍ତ୍ତି ମନ୍ଦିର ଯମମା ସାତ ଭଉଣୀଙ୍କର ମନ୍ଦିର ଏଇଟା। ଆଉ ଇଏ ହେଲା ଆମ ଦଶାଶ୍ୱିନୀ ଘାଟ ଯେଉଁଟା ଗୋଟେ ବ୍ୟାରିକେଡ଼ ତିଆରି ହେଇଛି। ଆଗରୁ ଏତେ ପାଣି ରହୁନଥିଲା। ମୋତେ ଦେଖାନ୍ତୁ ଏବେ ପାଣି ସଫିସିଏଣ୍ଟ ରହୁଛି। ଖାଲି ଯେଉଁ ଶ୍ରଦ୍ଧାଳୁମାନେ ଯେଉଁମାନେ ଆସୁଛନ୍ତି ପିଣ୍ଡ ପକାଇବା ପାଇଁ ତାଙ୍କ ପାଇଁକା ଏ ସୁବିଧା। ଆଉ ଆପଣ କେବେ ବି ଆସନ୍ତୁ ଇଆଡ଼େ ବି ଟିକେ ଦେଖାନ୍ତୁ ସିଆଡ଼େ କିଏ ଅଛି। ଆଉ ଆପଣ ଆସନ୍ତୁ ଏ ଜାଗାକୁ ପିଣ୍ଡଦାନ କରିକି ସବୁ ପ୍ରକାର ସୁବିଧା ଅଛି। ସଫିସିଏଣ୍ଟ ସେପଟରେ ଦେଖିଦିଏ ସେପଟରେ ସବୁ ଅଛି ସୁବିଧା ଯେଉଁଥିରେ ପିଣ୍ଡଦାନ କରିବା ପାଇଁ ଆସିପାରିବେ। ସେପଟେ ଗୋଟେ ମନ୍ଦିର ପାଣି ସଫିସିଏଣ୍ଟ ଆଗରୁ ରହୁନଥିଲା ଏବେ ପାଣି ଅଛି। ତ ଆମ ଫାଇନାଲ୍ ବୁଡ଼ ହେଇଗଲା। ବହୁତ ଦିନ ସ୍ୱପ୍ନ ଥିଲା ଗାଧେଇବାର ଗାଧେଇ ପଡ଼ିଲୁ। ଏବେ ଆମେ ଚାଲୁ ଘରକୁ। ଜୟ ଜଗନ୍ନାଥ ଜୟ ମା ବିରଜା। ଗରମ ହେଉଛି ମାର୍କେଟ ଲାଷ୍ଟକୁ ବୁଲିବା ପାଇଁ ଆମେ ପଳେଇଲୁ। ଅଳିଆ ଫୋପଡ଼ିଆ କହିଲୁ ମାର୍କେଟ ବୁଲିବାକୁ ଗଲୁ। ଗରମ ମାନେ ଅଲଗା ଖାଲି ଏସି ରୁମ୍ରେ ବାହାରିବାକୁ ଇଚ୍ଛା ହେଉନି। ମାର୍କେଟ କାମ ସରିଗଲା ବାକି ଆମେ ଏବେ ମାର୍କେଟରେ ଅଛି।